ବାଳକୃଷ୍ଣ ମିଶେଇକି କହିଲେ ପୂର୍ଣ୍ଣାଙ୍ଗ ରହିବ। କଣ ଆଜି ଡ୍ରାଇଭିଂ ଡ୍ୟୁଟି ନାହିଁ କି? ସେ ଡ୍ରାଇଭିଂ ଚାକିରି ଆଉ କରିବି ଆଉ 3-4 ଦିନ ଯାଉଛି କି ପୁରା ଘରେ ବହିଛି ନା ମାଇଣ୍ଡ ଡ୍ରାଇଭିଂ ଚାକିରି କଲା ଭାରି ଟେନସନ ପଇସା କମ ରିକ୍ସ ବେଶୀ ମାଲିକ ସନ୍ଦେହ କଣ କରିବୁ ନା ତୁ କଣ କରିବି ମୁଁ ମାଇଣ୍ଡ କଥା କରିଦେଇଛି ମୋ ଠେଇ ପ୍ରତିଭା ଅଛି। କଣ ପ୍ରତିଭା ମାନେ ମୁଁ ଜଣେ କଳାକାର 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 ହବାକୁ ହେଲେ କମ କଷ୍ଟ କରିବା ପାଇଁ ପଡିବ। କାଠି ଘର ପାଟେ ପ୍ରତିବର୍ଷ ଆମ ଗାଁରେ ଡ୍ରାମା ହଉଛି 4-8 ଡ୍ରାମା ଆମ ଗାଁ ପିଲା ଆମେ କରୁ ପ୍ରତିବର୍ଷ 20 ବର୍ଷ ହେଲା ଡ୍ରାମାରେ ଅଭିନୟ ବିଭିନ୍ନ ଚରିତ୍ର। ଶୁଣୁ କଳାକାର ହବାକୁ ହେଲେ କିଛି ଗୁଣ ଥିବା ଦରକାର। ମାନେ କି ଗୁଣ? କିଏ କାଉଚୁରିଆ ହେଇଥିବ ଧପାବାଜିଆ ହେଇଥିବ ସଜ ମାଛରେ ପୋକ ପକେଇ ପାରୁଥିବ 3 ପ୍ରକାର ନିଶା ଖାଉଥିବ ମଦ ଗଞ୍ଜେଇ ଅଫିମ ରାଣ୍ଡି ଖଣି ଯାହା ପାଉଥିବ ଚଳେଇ ଦଉଥିବ ମାଗିକି ଖାଇ ପାରୁଥିବ। ଏଇଟା ମୁଁ କହିପାରିଲି ତୁ କହିଦେଲି ଯେତେକ ଗୁଣ କହିଲ ଏ ସବୁ ଯାକ ଗୁଣ ଏ ବାଳକୃଷ୍ଣ ପାଖରେ ଆଭେଲେବୁଲ ନା ସରିଯାଉ ସବୁ ଯାକ ଗୁଣ ଆଉ ବାଳକୃଷ୍ଣ ପାଖରେ ଆଭେଲେବୁଲ। ମୁଁ ମାଇଣ୍ଡ ମେକଅପ୍ କରିଛି ଫିଲ୍ମ ଲାଇନରେ ପଳେଇବି। ବାଳ ତମେ ବୁଝିନା ବୋଧେ ହେଲା ବାଳକୃଷ୍ଣ ଫିଲ୍ମ ଆଉ ଚାଲୁଛି ଫିଲ୍ମ ବାଲା ଭୁଲ ଠିକ କଥା ମୁଁ ତ ଦେଖୁଛି ଆଉ ଯୋଉ ଯାତ୍ରା ବାଡିକି ମୁଁ ଯାଉ ଦେଖିବା ପାଇଁ ଦେଖିବା ନିଶ୍ଚିତ ମାନେ ସିରିଏଲ ବା 4-5 ସିଏ ତ ମୁହେଇଲେଣି ଯାତ୍ରା ବାଡିକି ଯାତ୍ରା ବାଡିକି ପଳେଇବି ଯାତ୍ରା ବାଡିକି ଯିବୁ କମରିଆର ଘର ସବୁ ମରୁଡ଼ି ହେଲେଣି ଆଉ ଦେଖୁନାହାନ୍ତି କମରିଆର ମତରେ ଠିକ କଥା ମୁଁ ଯୋଉ ପାଟି ଯାତ୍ରା ଦେଖିବାକୁ ଗଲି କମେଡି ନାହିଁ ଆଗ ଭଳି ଆଉ ଲେଖା ନାହିଁ ଆଉ ଠିକ କଥା କଣ କରିବୁ କଣ କରିବି? ଆଚ୍ଛା ଭିଲିଆନ କରିପାରିବୁ? ଭିଲିଆନ ରୋଲ ମୁଁ 10 ବର୍ଷ ତଳେ କରୁଥିଲି ଏବେ ଆଉ ମୁଁ କମେଡି ପାର୍ଟ କରୁଛି ମୋର କମେଡି ଟ୍ରାକ୍ ପଡ଼ିଯାଇଛି ମୁଁ କମେଡି ପାର୍ଟ ଭିଲିଆନ ରୋଲ କରିବାକୁ ଭାରି କଷ୍ଟ କରିବାକୁ ପଡ଼ିବ। କଷ୍ଟ ଆଉ ସେଠିକି ସେମିତି ହେଇଥିବ ନା ନା ମୁଁ ସେଟିଂ କରିଥିଲି। ଆଚ୍ଛା କହିଲି ଡାଇଲଗ ଗୋଟେ କହିଲି ଦେଖିବା କରିପାରିବି? ଭିଲିଆନ ଡାଇଲଗ ମୁଁ ଢେର ଦିନ ତଳେ କରୁଥିଲି ଗୋଟେ ଡାଇଲଗ କହିଦେବି ଦେଖିବା କରିପାରିବି? ଦେଖିବ ପ୍ରତିଭା ମୋ ଠାରୁ କେତେ ଲୁଚି ରହିଛି ଗୋଟେ ଡାଇଲଗ କହୁଛି ନା ଡାଇଲଗ ନା ରେପ୍ ସିନ୍ଟା କରିଦେବି ନାଇଁ ଆଗ ଡାଇଲଗ କହ ନା ତମେ ଝିଅ ହଉ ନା ମୁଁ ରେପ୍ ସିନ୍ଟା କରିଦେବି ନା ରେପ୍ ସିନ୍ ଆଗ ଡାଇଲଗ କହିସାରେ ତାପରେ ରେପ୍ ସିନ୍ ହଁ କହିଲୁ ସାତ ବନ୍ଧୁ ଏମିତି ଭଳିଆ ଭେଲେ ବୁଆ ଜମି ମାଫିଆକୁ ସଂସ୍କାରୀ ବଦୁଆ ପାଠ ପଢ଼ ବଗାଣିଲୁ ହେଲେ ଏ ସହର ମଝିରେ ଗୋଟା ଇନଭର୍ସ ବହିଛି ଠିଆ ଭେଲେ ବୁଆ ମୁଁ ଭାରି ଶାନ୍ତ ଭାରି ସରଳ ହସୁଛ ଆଉ ଏଇଟା ଦେଖୁନା ଭିଲିଆନଟା ଆଉ মোরা কন্দুরি করণ ମୋ ଗାଁ ନା କନ୍ଦରପୁର ମୋ ଜିଲ୍ଲା କଟକ ମୁଁ ଜାତିରେ କରଣ ମୋ ଆଗରେ କ ପଛରେ କ କେତେ ଡାକ হিসাব করে কহ স্বর্ণ ধানা বুড়িবি আরে নাই নঙ্গল জুয়ারি ধরি পেন্ডাল কানি পাখ ঘুরে আসলে সকালু হাইলাইট দিয়ে পেন্ডাল করে নঙ্গল জুয়ারি বুলেবি তারপরে ঢিকি নেবি সাইকেল চলেবি পাহাড়ে করবি না এই সব নেই পেন্ডাল বুড়িবি না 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 তুমি পারিবনি তোমার সহজ উপায় আছে তুমি করি পারিব হ্যাঁ সেইটা যদি কইব মু চেষ্টা করি ভিকারি হেই পারিব মোরা বা ভিকারি মোরা ভিকারি নুহ ସେ ପରୁ ଜାଣିଛନ୍ତି
ଅପର ଯୁଆର ଯେ ମୋତେ ଭିକାରୀ ମୋ ସାର୍ଟିଫିକେଟ୍ ଜାଣିଛି ନା ବାଳକୃଷ୍ଣ ବଳଦେବ ବଳିଆର ସିଂ ହେଲେ ଏରିଆ ସାରା ଅଞ୍ଚଳ ସାରା ମୋତେ ଭିକାରୀ ନାମରେ ଜାଣନ୍ତି ଭିକାରୀ ନୁହଁ ଭିକାରୀ ନା ଠିକ କିଛି ଦେଖିବା ଅପା ମା ଏ ଭାଉଜ କଣ ଏମିତି ମାଗିଲେ ଦେବେ ଭାଇ ଦିଟା ଫ୍ୟାକ୍ଟ୍ରି ମାଲିକ ବଇଛନ୍ତି ସେ ଟଙ୍କା 1000 ଦେବେ ନାଇଁ ବା ଏମିତି ମାଗିଲେ ଦେବେ ବୁଝିଲ ତମେ ଜଣେ କୋଟିପତି ଥିଲ ଟ୍ରେନ୍ ଆକ୍ସିଡେଣ୍ଟରେ ଗୋଡ଼ ଦିଟା କଟି ଯାଇଛି ଏବେ ଚାଲି ପାରୁନୁ କ୍ୟାନ୍ସର ହେଇଗଲାଣି 5 ପଇସା ଖର୍ଚ୍ଚ କରିବାକୁ ପାଉନୁ ଖାଇବାକୁ ପାଉନୁ ସେଇ ହିସାବରେ ମାଗିଲେ ଲୋକ ଦୟା କରିକି ଦେବେ ତୁ ଭାଇ ଭାଉଜ ନା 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 ମୁଁ ଗୋଟେ କୋଟିପତି ଥିଲି ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ଗୋଡ଼ କଟିଗଲା ଠିକ ଅଛି ଟଙ୍କା ବି ପାଖରୁ ସରିଗଲା ପାଖରେ ଟଙ୍କାଟିଏ ନାହିଁ ବିକଳ ହେଇକି ଷ୍ଟେସନରେ ବୁଲିକି ମାଗୁଛି ଏଇଆ ତ ନା ଇଏ ବଢ଼ିଆ ଜାଗା ଦିଲ୍ଲୀ ସୁନା ପକେଇ ଭାଇନା ବହିଛନ୍ତି 1000 ଟଙ୍କା ଦେବେ ସେଣ୍ଟର ଗାଡ଼ି ସବୁ ଆଉ ରସୁଲଗଡ଼ ଜାପାନ ଭାଇ ପାନ ଭାଇ ଟଙ୍କା 1000 ଦେଇକି ଶିଷ୍ୟ ଯିବେ ଦୌଡ଼ି ଥିବେ ମୁଁ ସେଇ ଟାଇମ୍ରେ ଭିକ ମାଗିବି ଆଉ ଅମୂଲ୍ୟ ଭାଇ 1.5 କିଲୋ ସୁନା ପକେଇଛନ୍ତି ଏଇ ଆଜ୍ଞା ପକେଇଛନ୍ତି ଭେଷଣା ଧରିବାକୁ ପଡ଼ିବ ଗାମୁଛା ଦିଅ ବାସ୍ ଏମିତି ଭିକ ମାଗି ପାରୁଛୁ ଦେଖିବା ଟେଷ୍ଟ କରିବା କେମିତି ଭିକାରୀ ଗାମୁଛା ଭିକ ଦେଲାଣି ଆଜ୍ଞା ଆଜ୍ଞା କଣ ଆଜ୍ଞା ଆଜ୍ଞା ହଉ ଆରେ ଶୁଣୁ ତୁ ଭିକ ମାଗି ଚାଲିଥିବୁ ଗୀତ ବୋଲା ଚାଲିଥିବ ତା ଭିତରେ ଭିକ ମଗା ନ ସରିବା ପର୍ଯ୍ୟନ୍ତ ଗୀତ ବନ୍ଦ ହବ ନା ବାସ୍ ଗୀତ ହେଇଯାଏ ଦେଶରେ ଭିକାଇଲ ପ୍ରଥମ ଭିକ ପକେଇ ଦେଇ ଗୀତ ବୋଲା ଚାଲିଥିବ ଆଜ୍ଞା ଭାଇ ଗୋଟେ ଯାତ୍ରା ପାଟି ଗୀତ ବୋଲିବ ଗୀତ ହଁ ଟ୍ରେନିଂ ଯୋଉ ଗୀତ ଅଛି ମୋ ଗୋଡ଼ କଟି ଯାଇଛି ପାଖରେ ଟଙ୍କାଟିଏ ନାହିଁ ମୁଁ ବିକଳ ହେଇକି ଲୋକମାନଙ୍କୁ ଭିକ ମାଗୁଛି ଲୋକମାନେ କିଛି ସାହାଯ୍ୟ କଲେ ମୁଁ ଖାଇବି ଆଜ୍ଞା ମୁଁ ଗୀତ ମାଗୁଛି ତମେ ଗୀତ ବୋଲ